आवर चैनल लीजा आर्यन डेली लाइफस्टाइल। तो मो चैनल को प्लीज सब्सक्राइब करंतु एवं वीडियो को संपूर्ण देखंतु। थैंक यू। तो आसंतु देखिबा मोर आजिर माने नुआर गोटे रेसिपी नेउची देसी स्टाइल रे मंजा तरकारी। तो आसंतु देखिबा मंजा तरकारी केमिति मु करूची। आसंतु आजी करिबा मंजा तरकारी। तो एबे मंजा आमे आनिकी रखी देइचु। मो पुओ एमती धरिची मंजा को। तो आसंतु मु केमती मंजा तरकारी करूची देखिबा। आसंतु आमे एबे मंजा को ताकू एमती चोपा एमती चांची देबा। तो चांची की मु आपण मानको संगे कथा होची। चोपा एमती मुझे बाहर करके मुझे राउंड राउंड करके काटी देइची। तो आपण माने देखि पारुथि से माने किछि सूता टाइप एमती बाहर होची। तो एमती चेका चेका करके ताकू काटिकी तार सूता गुड़ा को बाहर कर दे जोटा कि नहले खाइला बेले सेटा पाटी भल लागिबनी। तो मु एमती काटिकी तार से जो सूता गुड़ा को एमती बाहर कर देउची। तो मु सब एमती बाहर करके आपन संगे कथा होची।
ଦେଖନ୍ତୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ମୁଁ ଏମିତି ସବୁ ସୂତା ବାହାର କରିଦେଇଛି। ତ ଆସନ୍ତୁ ମୁଁ ତାକୁ ପୁରା ଚୁଇଁ ଚୁଇଁ ପିସ୍ କରିକି କାଟୁଛି। ତ ଆସନ୍ତୁ ଦେଖିବା କେମିତି କାଟୁଛି ମୁଁ। ଦେଖନ୍ତୁ ମୁଁ ପୁରା ଏମିତି ଚୁଇଁ ଚୁଇଁ ପିସ୍ କରିକି ତାକୁ ସବୁ ପୁରା କାଟିଦେବି। ତ କାଟି ସାରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ମୁଁ ଏବେ ସବୁ ଏମିତି ପୁରା ଚୁଇଁ ଚୁଇଁ ପିସ୍ କରି କାଟି ଦେଇଛି ଏବଂ ଆଳୁକୁ ଗୋଟେ ମଧ୍ୟ କାଟିକି ସେଥିରେ ପକେଇଛି। ଆସନ୍ତୁ ତାକୁ ଭଲ ଭାବରେ ଧୋଇଦେବା, କାରଣ କଳା ଟିକେ ମାନେ ଲେଟ୍ କଲା ମାନେ ସେ କଳା ପଡ଼ିଯିବ। ଯେମିତି କଦଳୀକି କାଟିଲା ପରେ କିନ୍ତୁ ତାକୁ ଯଦି ହଳଦୀ ନ ପକେଇବେ ତ ସେଗୁଡ଼ା କଳା ପଡ଼ିଯାଏ। ସେମିତି ମୁଁ କାଟିକି ସେଠି ରଖିଦେଲି, ତ ସେ କଳା ହେଇ ଆସିଲାଣି। ଚାଲନ୍ତୁ ଆମେ ତାକୁ ଭଲ ଭାବରେ ଧୋଇକି ହଳଦୀ ପାଣିରେ ତାକୁ ପକେଇଦେବା, ନହେଲେ ସେଇଟା ପୁରା କଳା ପଡ଼ିଯିବ। ଦେଖନ୍ତୁ ମୁଁ ଏବେ ତାକୁ ଧୋଇକି ହଳଦୀ ପାଣିରେ ଏମିତି ପକେଇ ଦେଇଛି କିଛି ସମୟ ପାଇଁ, ନହେଲେ ଯଦି ହଳଦୀ ନ ପକେଇବା ଆମେ ପୁରା କଳା ପଡ଼ିଯିବ। ସେଥିପାଇଁ ତ କିଛି ସମୟ ପକେଇ ସାରିଲା ପରେ ଚାଲନ୍ତୁ ତାକୁ ମୁଁ ଏବେ କିଛି ସିଟି ଦେଇକି ତାକୁ ଓହ୍ଲେଇ ଦେବି। ତ ମୁଁ ଏବେ ପ୍ରେସରକୁ ସେ ସିଟି ମାରିବା ପାଇଁ ମୁଁ ତାକୁ ସବୁ ଢାଳିଲି, ଯେତିକି ସବୁ ହଳଦୀ ପାଣିରେ ପକେଇଥିଲି। ତ ଆସନ୍ତୁ କେତେଟା ସିଟି ମାରିଦେବା, 4-5ଟା ଖଣ୍ଡେ ସିଟି ମାରିଦେବା ଆମେ ସିଝିବା ପାଇଁକା। ଆମେ ସେତିକି ସମୟ ଭିତରେ ମସଲାକୁ ପ୍ରିପେୟାର କରିଦେବା। ତ ମୁଁ ଏଠି ମସଲା ପାଇଁ ସୋରିଷ ନେଇଛି, ଜିରା ନେଇଛି, ପିଆଜ ନେଇଛି, ଅଦା ନେଇଛି ଆଣ୍ଡ ରସୁଣ ନେଇଛି। ଆସନ୍ତୁ ଆମେ ତାକୁ ମସଲାକୁ ପେଷ୍ଟ କରିଦେବା। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ସବୁ ମସଲା ପକେଇଦେଲି। ତ ଏବେ ଚାଲନ୍ତୁ ତାକୁ ପେଷ୍ଟ କରିନେବା। ଚାଲନ୍ତୁ ଏବେ ମୁଁ 2ଟା ଟମାଟୋକୁ ଏମିତି କାଟିକି ରଖିଦେଇଛି। ତ ଏବେ ମସଲା ରେଡ଼ି ହେଇଯାଇଛି, ପୁରା ପେଷ୍ଟ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା କଦଳୀ ମଞ୍ଜା ତରକାରୀ। ତ ଏଠି ଦେଖନ୍ତୁ ସିଝିକି ପ୍ରେସରରୁ ବାହାରି ପଡ଼ିଛି ତା ଲିଡ୍ଟା। ତ ଚାଲନ୍ତୁ ଆମେ ଏଥର ଆଉ ଡେରି ନକରି ପ୍ରିପେୟାର କରିବା।
एमती आम मसला को पूरा कषिदेवा बेसी समय कषिबेनि कारण सोरिष थी सेतु पिता हो पारे तो जी कषिबा कथा से परिमाण आप कषेदेवे कषे सारा पर आपड़ से जो मंजा को सिझेक रखी आम पकईदे से पकई सारापर कि समय आम एमती गोटे घोड़नी पकईकी कि समय आम छाड़ीदे ताको एमती घोड़े रखीदे तो घोड़े बर्तमान मंजा तरकारी रेडी हो जाइए देखंतु केते सुंदर कलर मध्य देखा जाउची खाइबा को मध्य सेमती टेस्ट भी लागुची तो आपण माने टेस्ट करी कहतु केमी जदि मो रेसिपी आपण मानकु पसंद आसीची तो प्लीज लाइक करंतु कमेंट करंतु एवं मो चैनल को सब्सक्राइब करंतु थैंक यू।